स्वागत जनईबी डेरी नक आमर प्रथम परफॉर्मर को आम महामंच को चिन्मय साहू चिन्मय आमर जड़े केवल जड़े भल सिंगर नु से ऑलराउंडर जड़े जितेबले रज सुंदरी आ मु भी नमिता अग्रवाल हेबीर प्री ऑडिशंस एका संगे चली से चिन्मय फर्स्ट आसते रज सुंदरी ऑडिशन देवाई तो से सुंदर गाइले सिंगिंगटा हबी कहीकि सजेस्ट कलु पुणी नमिता अग्रवाल हेबीर ऑडिशन देवाई एवं सी से ही शो रे भी सिलेक्ट होगले तो सी दुटा जाक ऑडिशन रे सिलेक्ट होते कह गले किंतु रजसुंदरी बेले देह खराब होगा तो सी मेगा पर आसी पार नथिले एंड ए शो रे मेगा रे सी एलिमिनेट हो जाइथिले ताले कहिबा गले क्वाइट लकी कि तांको गोटिए परे गोटिए केते सुजोग मिलुची यस राइट चिन्मय आज्ञा चिन्मय का परफॉर्मेंस हमर जज मान को केमती लागिची गीता मैडम चिन्मय यस मैम कोन नाचु थिले मोर कोन गीत सुनि मन थिला बिल्कुल मूल तो मैं एक्सप्रेशन देखु थी लियो ना गंगा पानी ना जमुना पानी ना खंड बसा दही सरल बणी ब्यूटीफुल डांस कर थिलो से मुंडडा केड़े सुंदर हलो थिलो किंती हलो थिलो अरे बा ना मो झियर गोटे डांस ग्रुप अछि मु कहबी आकु कोरियोग्राफी पे नेबे से ए गीत रे से कोरियोग्राफी करियो बढ़िया करथिला एक्चुअली थैंक यू
ସତରେ ବଢ଼ିଆ କରୁଥିଲ। ଗୀତକୁ ଆଉ ଟିକେ ନଜର ଦେବାକୁ ପଡ଼ିବ ମାମା। ଆଜ୍ଞା ମ୍ୟାମ। ତମେ ଜାଣିଛ ଭଲକିରି ବହୁତ ଜାଗାରେ ସୋ ଟିକେ ହଲୁଥିଲା, ତାକୁ ଟିକେ ନଜର କରିବ ହେଲା। ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ ମ୍ୟାମ। ଭାଇନା କ'ଣ କହିବାକୁ ଚାହିଁବେ? ଚିନ୍ମୟୀ। ଆଜ୍ଞା ସାର୍। ଫାର୍ଷ୍ଟ ଅଫ୍ ଅଲ୍ ତମେ ଭଲ ପରଫର୍ମର, ଠିକ ଅଛି? ୟୁ ଆର୍ ଏ ଗୁଡ୍ ପରଫର୍ମ କରିବା ପାଇଁ ତମର ଯାହା ଏବଂ ମୋତେ ଲାଗୁଛି ବି ତମେ ଡେଫିନେଟଲି ଷ୍ଟେଜ୍ ଶୋ ଷ୍ଟେଜ୍ ପ୍ରୋଗ୍ରାମ କରୁଛ ନିଶ୍ଚୟ, ନହେଲେ ଏ ପ୍ରକାରର ଆସିବନି ଏକ୍ସପ୍ରେସନ୍ସ ଆଉ ମୁଭମେଣ୍ଟ ଆସିବନି। ତ ତମ ପାଖରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେ ତମେ ବଢ଼ିଆ ପ୍ରେଜେଣ୍ଟ କରିପାରୁଛ, ପରଫର୍ମ କରିପାରୁଛ। ଥ୍ୟାଙ୍କ ୟୁ ସାର୍। ସେକେଣ୍ଡ କଥା ହେଉଛି ସିଙ୍ଗିଂ ଆବିଲିଟି, ତମ ପାଖରେ ଗୋଟେ ଭଲ ଭଏସ୍ ବି ଅଛି, ସେ ଭଏସ୍ଟା ବି ଗୋଟେ ମାନେ ଅଲଗା ଭଏସ୍, ଡିଫରେଣ୍ଟ ଭଏସ୍, ରେଗୁଲାର ଭଏସ୍ ନୁହଁ, କିନ୍ତୁ ମୋତେ ଲାଗୁଛି ତମେ ସିଙ୍ଗିଂକୁ ତମେ ଯଦି କ୍ୟାରିୟର କରିବା ପାଇଁ ଚାହିଁବ, ତମେ ଏମିତି ପରଫର୍ମର, ତମେ ଷ୍ଟେଜ୍ରେ ତମେ ଲୋକଙ୍କୁ ଏନଗେଜ୍ କରିପାରିବ, କିନ୍ତୁ ସିଙ୍ଗିଂ ଆଜ୍ ଏ କ୍ୟାରିୟରକୁ ତମେ ଯଦି ଆଗକୁ କ୍ୟାରି କରିବା ଅଛି, ତମକୁ ନିହାତି ଭଏସ୍ କଲଚର କରିବାକୁ ପଡ଼ିବ, ସୁରକୁ ଆଣିବାକୁ ପଡ଼ିବ, କାହିଁକିନା ଷ୍ଟେଜ୍ରେ ଗାଇଲେ ସୁରର ଜଣାପଡ଼େନି, ଗୀତ ଭାସିଯାଏ, ଲୋକ ନେବେ, ମଜା ନେବେ, ଆନନ୍ଦ ନେବେ, କିନ୍ତୁ ଆକ୍ଚୁଆଲି ତମେ ଷ୍ଟୁଡ଼ିଓ ଯେତେବେଳେ ଗାଇବ ନା ପୁରା ଗୋଟି ଗୋଟି କି ଅଟକିବ, ଭଲ ଲାଗିବନି। ଆଉ ତମ ପାଖରେ ପୋଟେନ୍ସିଆଲ ଅଛି, ଭଗବାନ ଦେଇଛନ୍ତି ସବୁ ଜିନିଷ, ତମେ ଟିକେ ପ୍ଲିଜ୍ ଭଏସ୍କୁ କଣ୍ଟ୍ରୋଲକୁ ଆଣିବ, ସୁରକୁ, ତାହେଲେ ତମେ ଡେଫିନେଟଲି ଗୋଟେ ଗୋଟେ ଓଭରଅଲ୍ ପରଫର୍ମର କି ବାହାରିବ ଆଉ ବଢ଼ିଆ ଗୋଟେ ରେଜଲ୍ଟ ହବ। ଥ୍ୟାଙ୍କ ୟୁ ସାର୍। ଥ୍ୟାଙ୍କ ୟୁ ମନମତ ସାର୍। ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା, ତାର ଲଚକ ଗାଇବା, ଯେଉଁ ପ୍ରେଜେଣ୍ଟେସନ ଦରକାର ଅଡିଏନ୍ସକୁ ଆଟ୍ରାକ୍ଟ କରିବା ପାଇଁ, ସେଟା ବହୁତ ବଢ଼ିଆ ଅଛି। ବାକି ଗଳା ବି ଅଛି ତମ ପାଖରେ, ଆଉ ଯେତିକି ମୁଁ ଅନୁଭବ କଲି ଗାଇବାର, ଯେତିକି ଆଜି ତମେ ପରିବେଷଣ କଲ ଗାୟନ, ତମେ କରିପାରିବ, ଗାଇଲେ ଚେଷ୍ଟା କଲେ ତମେ ସୁରରେ ଗାଇପାରିବ। ଏମିତି ନାହିଁ କି ତମ ପାଖରେ ବିଲକୁଲ ସୁର ଫ୍ୟାକ୍ଟର ନାହିଁ ବୋଲି, ସୁର ଫ୍ୟାକ୍ଟର ଅଛି କିନ୍ତୁ ତାକୁ ତମେ ଧ୍ୟାନ ଦେଇନ, ଯତ୍ନ କରିନ, ତ ସେଟାକୁ ଯତ୍ନ କଲେ ନିଶ୍ଚିତ ଭାବରେ ତମର ସୁର ଫ୍ୟାକ୍ଟର ଡେଭଲପମେଣ୍ଟ ହେବ। ଯେମିତି ଗୋଟେ ଟିମ୍ବର ତମ ପାଖରେ ଅଛି, ଗୋଟେ ପବ୍ଲିକ ମାସ୍କୁ ତମେ ଏଇ ଟିମ୍ବରରେ ଗୋଟେ ଧମାକାଦାର ଗାଇକିରି ଲଚକ ଦେଖେଇକିରି ତମେ ନିହାତି ଭାବରେ ତାଙ୍କର ତାଙ୍କୁ ଏଣ୍ଟରଟେନ୍ କରିପାରିବ ଅଡିଏନ୍ସକୁ, ଏଇଟା ଏଇଟା ସିଓର ନିଶ୍ଚିତ ଭାବରେ ଏଇ କଥାଟି ରହିଛି ତମ ପାଖରେ। ତ ଆଶା କରିବି ତମେ କନସେନଟ୍ରେଟ୍ କରିବ ମ୍ୟୁଜିକ ଉପରେ ଆଉ ସିଙ୍ଗିଂ ପ୍ରାକ୍ଟିସ ଉପରେ। ସାରେ ଗାମା ପାଧା ନିଶା କଲେ ଦ୍ୟାଟ ଇଜ ଦି ମେଡିସିନ ଫର ସିଙ୍ଗିଂ, ଓକେ? ସେଇଟା ଯଦି ହେଇଗଲା କରେକ୍ଟଲି ହେଇଗଲା ଏକାଥରେ ହେବନି, ସେଇଟା ଗୋଟେ ପ୍ରୋସେସ, ସେଇଟା ଲାଗିବ, ବର୍ଷେ ଲାଗିବ, ଦୁଇ ବର୍ଷ ଲାଗିବ, ତିନି ବର୍ଷ ଲାଗିବ, ତ ଇଟ୍ସ ଏ ପ୍ରୋସେସ। ତମେ ଯଦି ରେଗୁଲାର କରିବ ତାହେଲେ ତମେ ସୁରଟାକୁ ବଢ଼ିଆ କରି ଜାଣିପାରିବ, ତମ ନିଜ କଣ୍ଠକୁ ଆଣିପାରିବ, ସୋ ଦ୍ୟାଟ ଆଗାମୀ ମୁଁ ଆଶା କରିବି ଆଗାମୀ ଏଗୁଡ଼ା ସବୁ ନଜର ଦେବ ବୋଲି। ଅଲ୍ ଦି ବେଷ୍ଟ। ଖାଲି ଗୋଟେ କଥା ମୁଁ କହିବି ନା ନା ତମ ସହ କଥା, ମୋର ଭାବନା ହେଉଛି ଯେ ପ୍ରପର ସୁର ନୋଟ୍ରେ ଏକଦମ ସୁରିଲା ମାନେ ଏକଦମ ପକଡ଼ ଅଛି ସୁର ଗାଉ, ସେମାନେ ଯେତେବେଳେ ଗାଆନ୍ତି, ସେମାନେ ଯେ ଗୀତ ଗାଆନ୍ତି ସେମାନେ ପରଫର୍ମ କରିପାରିବେନି, ନୋ ପରଫର୍ମ କରିପାରିବେନି ନା, ଆଉ ଯିଏ ପରଫର୍ମ କରିବ ସେ ସୁର ଧ୍ୟାନ ଆସିବନି, ମାନେ ଡାଇଭର୍ସ। ନାଇଁ ନାଇଁ ଏଥିରେ ମୁଁ ଏକମତ ନୁହଁ, ସୁର ଥାଇକି ବି ପରଫର୍ମ କରିପାରିବ, ପରଫର୍ମ ବି କରି ସମସ୍ତେ ନୁହଁ, ସମସ୍ତେ ନୁହଁ, ସମସ୍ତେ ନୁହଁ, ଏଟା ସେଇ କଥା କହୁଛି, ଇଟ୍ ଇଜ୍ ନଟ୍ ଇଜି। ହଁ ମୋର କହିବା କଥା ପରଫର୍ମ ବଢ଼ିଆ ହବ, ସେଇଟା ରେୟାର କମ୍ବିନେସନ, ମୁଁ କହିବା କଥା ସାର୍ ରେୟାର କମ୍ବିନେସନ, ସେଇଟା ମୁଁ ତମକୁ କହୁଛି, ରେୟାର କମ୍ବିନେସନ କିନ୍ତୁ ତା କେସରେ ହେଇପାରିବ ସେ, ମୁଁ ତ ସେଇ କଥା କହୁଛି ନା, ମୁଁ କହିଲି ନା ରେୟାର କମ୍ବିନେସନ, ସେଇପାଇଁ ତମକୁ ବାରମ୍ବାର କହୁଛି, କାରଣ ଯିଏ ଯେଉଁମାନେ ମେଲୋଡି ସୁଟ୍ କରୁଛି ସେମାନେ ପରଫର୍ମ କରିପାରନ୍ତିନି, ସେମାନେ ପୁରା ମଜିକି ଭିତରେ ଥାନ୍ତି, ଦ୍ୟାଟ ଇଜ୍ ହ୍ୱାଟ୍ ଆଇ ଆମ୍ ଟ୍ରାଇଙ୍ଗ୍ ଟୁ ସେ। ଓକେ ବାଏ, ଥ୍ୟାଙ୍କ ୟୁ ସାର୍। ଥ୍ୟାଙ୍କ ୟୁ ସୋ ମଚ୍ ଜଜେସ୍, ଆଇ ୱିଶ୍ କି ଏଇଟା ତମ କାମରେ ଲାଗିବ, ଏଇଟାକୁ ତମେ ସିରିୟସ୍ଲି ନେବ, ଲେଟ୍ସ ୱେଟ୍ ଫର୍ ଦ ରିଜଲ୍ଟ। ଥ୍ୟାଙ୍କ ୟୁ ଦି। ଥ୍ୟାଙ୍କ ୟୁ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ, ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।